ଏମିତି ଏଆଇ ବି ଆସିଲାଣି, ମୁଁ ଯଦି ଡ୍ରେସ ଟାକୁ ଏମିତି ଧରିଥିବି, ଲୋକ ଖୋଲିକି ନେଇକି ଦେଖେଇଦେବେ। ଚଢଉ ଯଦି ହେଲା ନିଶା ମହାରଣା ଉପରେ, ତାହେଲେ ମୁଁ ଏବେ ରିହର୍ସାଲ କେମିତି କରୁଛି ଅନନ୍ୟା ମଣ୍ଡପରେ? ମୋର ତ କାହିଁ ଗୋଟେ ଦିନ ରିହର୍ସାଲ ବନ୍ଦ ହେଇନି। ଭଲ ପାଇବା ଦିଅନ୍ତି, ମୋ ଗଣ୍ଡିଟା ମାରନ୍ତି ଭଗବାନ। ଏସବୁ ଫେକ୍ ଖବର ଗୁଡାକ, କାହିଁକି ନା ଖାଲି ନିଶା ପାଟିରେ ପାଣି ଆସିନଥିଲା, ସାରା ଓଡିଶା, ସମଗ୍ର ଆସାମରେ ବି ଆସିଥିଲା ପାଣି। ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ସବୁ ପାଣିରେ ଭାସିଥିଲେ। ନବରଙ୍ଗପୁର ବି ଭାସିଥିଲା, ସବୁ ଭାସିଛନ୍ତି। କିନ୍ତୁ ମୁଁ ଯେହେତୁ ନଈ ପଠାରେ ପକେଇଥିଲି, ଯାତ୍ରାର ମୋର ରିହର୍ସାଲ ଚାଲିଥିଲା, ତ ସେଇପଟେ ଯାଉଥିଲେ। ତାଙ୍କର ଯେହେତୁ କଲେକ୍ଟର ଅର୍ଡର ଥିଲା ଯେ ଗୋଟେ ଆଖଡା ହବ, ମାନେ ଗୋଟେ ଯାତ୍ରା ହବ, ମାନେ ଭାବ ଯେ ଗାଁ ଲୋକ ସବୁ ଗ୍ୟାଦରିଂ ହେବେ। ତ ଗ୍ୟାଦରିଂ ଲୋକ ହେଇଥିଲେ, ସେଥିପାଇଁ ସେ ଆସିଥିଲେ କହିବା ପାଇଁ ଯେ ପାଣି ଯେହେତୁ ଆମର ଗେଟ୍ ଖୋଲିଛି 10ଟା, ତୁମେ ତମ ଜିନିଷ ପତ୍ର ଉପରକୁ ସିଫ୍ଟେଡ କର। ତ ସେଇ କହିକି ଗଲା ପରେ ମତେ କିଛି ଗଣମାଧ୍ୟମ ଆସି, ମାନେ ଭଦ୍ରମୁହାଁ ଗଣ, ମାନେ କିଛି ଗଣମାଧ୍ୟମ ଅଛନ୍ତି ଯେ ବଜେଇଲେ ନିଶା ମହାରଣା ଉପରେ ଚଢଉ ଯଦି ହେଲା ନିଶା ମହାରଣା ଉପରେ, ତାହେଲେ ମୁଁ ଏବେ ରିହର୍ସାଲ କେମିତି କରୁଛି ଅନନ୍ୟା ମଣ୍ଡପରେ? ମୋର ତ କାହିଁ ଗୋଟେ ଦିନ ରିହର୍ସାଲ ବନ୍ଦ ହେଇନି। ଚଢଉ ଯଦି ହେଲା ନିଶା ମହାରଣା ଉପରେ, ତାହେଲେ ମୁଁ ଏବେ ରିହର୍ସାଲ କେମିତି କରୁଛି ଅନନ୍ୟା ମଣ୍ଡପରେ? ମୋର ତ କାହିଁ ଗୋଟେ ଦିନ ରିହର୍ସାଲ ବନ୍ଦ ହେଇନି। ଏବେ ମୁଁ ଅନନ୍ୟା ମଣ୍ଡପରେ ଗୋଟେ ଝିଅ, ମୁଁ ରାତାରାତି ସିଫ୍ଟେଡ କରିକି, ରାତାରାତି ମଣ୍ଡପରେ ମଣ୍ଡପ ବୁକ୍ କରିକି ମୋର ଏବେ ପୁରା ଭଲରେ ରିହର୍ସାଲ ଚାଲିଛି। ଫେକ୍ ନ୍ୟୁଜ ବଜେଇବାକୁ ଆଉ ନିଶା ମହାରଣା ସବୁବେଳେ ଟ୍ରେଣ୍ଡିଂ ରେ ରୁହେ ବୋଲିକି କିଏ କଣ ବଜେଇଦେଲେ। ମୁଁ ଯଦି ମାନେ ଏମିତି ଏଆଇ ବି ଆସିଲାଣି, ମୁଁ ଯଦି ଡ୍ରେସ ଟାକୁ ଏମିତି ଧରିଥିବି, ଲୋକ ଖୋଲିକି ନେଇକି ଦେଖେଇଦେବେ। ସେମିତି ଆଉ କିଛି ଗଣମାଧ୍ୟମ ନିଜର ଗୋଟେ ପେଟ ଜୀବିକା ବା କଣ ବଞ୍ଚେଇ କରିବା ପାଇଁ ସେ ନିଶା ମହାରଣାକୁ ୟୁଜ କରୁଛନ୍ତି। ସେଥିରେ କିଛି ମୋ ମନ ଦୁଃଖ ନାହିଁ। ଯେତେ ନିଶା ମହାରଣା ପଛେ ପଛେ ଲାଗିଲେ, ନିଶା ମହାରଣା ସେତେ ସେତେ ଉଠି ଉଠିକି ଯିବ। ସେଇଟା ବଡ ଜିନିଷ ନୁହେଁ। ଭଗବାନଙ୍କର ଯଦି ହାତ ଅଛି ମୋ ଉପରେ, ତାହେଲେ ଦୁନିଆରେ କୌଣସି କିଛି ଗଣମାଧ୍ୟମ ହଉ, କିଛି ଲୋକ ବି ହୁଅନ୍ତୁ, ମୋର କିଛି କରିପାରିବେନି।